ସ୍କୁଲ ନା ଭୂତ କୋଠି, ପାଞ୍ଚଟି ଶ୍ରେଣୀକୁ ଦୁଇଟି କୋଠରୀ, ପରିତ୍ୟକ୍ତ ସ୍କୁଲ ବିଲ୍ଡିଂ ସୃଷ୍ଟି କରୁଛି ଭୂତ ବଙ୍ଗଳାର ଭ୍ରମ। ଏପଟେ ଶ୍ରେଣୀଗୃହ ନଥିବାରୁ ଦୁଇଟି କୋଠରୀରେ ପାଠ ପଢ଼ୁଛନ୍ତି 130 ଛାତ୍ରଛାତ୍ରୀ। ଏ ହେଉଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ମକ୍ରାଗୁଡ଼ା ପ୍ରାଥମିକ ବିଦ୍ୟାଳୟ। 1959 ମସିହା ସେପ୍ଟେମ୍ବର 5 ତାରିଖରେ ଏହି ପ୍ରାଥମିକ ବିଦ୍ୟାଳୟ ନିର୍ମାଣ ହୋଇଥିଲା। ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 130 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଅଛନ୍ତି ମାତ୍ର 3 ଜଣ ଶିକ୍ଷକ। ସେଥିରୁ ଜଣେ ଶିକ୍ଷକ ନିଜ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ଅନେକ ଦିନ ଧରି ଛୁଟିରେ ଥିବା ଅଭିଯୋଗ ହୋଇଛି। ଆଜ୍ଞା, ସ୍କୁଲର କିଛି ସୁବିଧା ନାହିଁ ନା, ଟିକେ ପାଣି ଗଲି ଯାଉଛେ। ସେ ସ୍କୁଲ ବି ଏବେ 5 କ୍ଲାସ୍ ଅଛି, ଏବେ 2 କ୍ଲାସ୍ ନ ବସୁଛନ୍ ପିଲାମାନେ 5 କ୍ଲାସ୍ର, ତ ଅସୁବିଧା ଭାରି ପଡ଼ିଯାଉଛେ। ବର୍ଷା ବି ହେଉଛେ, ସେଥିରେ ଖାଲି ସରକାର ଟିକେ ସୁବିଧା କରୁ। ଆରୁ ମାଷ୍ଟର ମାନେ ବି କମ୍ ଅଛନ୍, ପିଲା ଛୁଆ ଅଧିକ ଅଛନ୍। ପହିଲା ସେ ବିଲ୍ଡିଂ ଗୋଟେ ବନା ହେଇଥିଲା, ସେ ବିଲ୍ଡିଂରେ ପିଲାମାନେ ପାଠ ପଢ଼ୁ ନାହାନ୍ତି। ଫେର୍ ସେ ବିଲ୍ଡିଂ ଆପେ ଆପେ ସେ ବିଲ୍ଡିଂ ଭାଙ୍ଗି ଯାଇଛେ, ଆର୍ ସେ ହଁ ପାଣି ବର୍ଷା ଭାଙ୍ଗି ଯାଇଛେ। ସେନେ ସରକାର ତଦନ୍ତ ବି କରବାର ନାଇଁନ, ଆର୍ ସରକାର ସାହାଯ୍ୟ ଦେବାର ନାଇଁନ। ତ ଆମର ପିଲା ଛୁଆ କାହିଁ ଯିବେ ଆଜ୍ଞା? ସେଟା ଅତି ଶୀଘ୍ର ସେ ସ୍କୁଲକେ ରିପେୟାରିଂ କରାଯାଉ କି ବନାଯାଉ, ଆରୁ ଛୁଆ ପିଲାମାନେ ବହୁତ ଅସୁବିଧାରେ ରହିଛନ୍ ଆଜ୍ଞା। ସ୍କୁଲରେ ଶ୍ରେଣୀଗୃହ ଅଭାବ ଯୋଗୁଁ ନୂତନ ଶ୍ରେଣୀଗୃହ ନିର୍ମାଣ ପାଇଁ ଟଙ୍କା ଆସିଥିଲା, କିନ୍ତୁ ବିଡ଼ମ୍ବନାର ବିଷୟ, ଆଜି ଯାଏ ସ୍କୁଲ ନିର୍ମାଣ କାମ ଶେଷ ହେଲା ନାହିଁ। ଏଭଳି ଦୀର୍ଘ ଦିନ ଧରି ନିର୍ମାଣ କାମ ଅଧାରେ ପଡ଼ିଥିବାରୁ ବିଲ୍ଡିଂ ଅବସ୍ଥା ଖରାପ ହେବାରେ ଲାଗିଛି। ଶ୍ରେଣୀଗୃହ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ବେଳେ କେତେବେଳେ ଯେ ଭାଙ୍ଗିଯିବ ତାହା କହି ହେବ ନାହିଁ। କିନ୍ତୁ ଆମମାନଙ୍କର କଥାକୁ ମଧ୍ୟ ଆମେ ବିଓ ଆଜ୍ଞା ବି କୌଣସି ପ୍ରକାର ଆକ୍ସନ୍ ନେଲେ ନାହିଁ, ଆର୍ ବିଡ଼ିଓ କେବେ ଯାଇକରି କହିଲୁ, ବିଡ଼ିଓ କେବେ କୌଣସି ଆକ୍ସନ୍ ନେଲେ ନାହିଁ, ସରପଞ୍ଚ କେବେ କହିଲୁ, ସରପଞ୍ଚ କୌଣସି ଆକ୍ସନ୍ ନେଲେ ନାହିଁ। ଏପରିକି ଆମେ କେତେ ଆମେ ଭଦ୍ର ବ୍ୟକ୍ତିମାନଙ୍କ ପାଖରେ ମଧ୍ୟ ରିପୋର୍ଟ କଲି, ଆର୍ ସେମାନେ ମୋତେ କହିଲେ ଯେ ଆମେ ସମସ୍ତେ ମିଳିତ ଭାବରେ ଯିବାର ଏ ବିଷୟରେ ଆଲୋଚନା କରିବା ବୋଲି କରି, କିନ୍ତୁ ସେସବୁ ବିଷୟବସ୍ତୁ ବି ନାହିଁ ହେବା ଯାଏ। ବର୍ତ୍ତମାନ ସ୍କୁଲ ସେମିତି ଚାଲିଛି। କଣ୍ଡିସନ ଖରାପ ହେ, ପାଣି ତ ଗଳୁଛି ସେନା। ଆଜ୍ଞା ଆଜ୍ଞା ଆଜ୍ଞା, ଟିକେ ପରିବେଶ ବି ଠିକ ନାହିଁ ଆମେ ଦେଖିଛାମେ। ଆଜ୍ଞା, ଭିଡିଓ କେ କହି କରି ଯାହା ରିନୋଭେସନ ଲାଗି କହାଉଛି। ଆଜ୍ଞା ଆଜ୍ଞା, ସାର ସାର ସାର। 25 ବର୍ଷର ପୂର୍ବ ବିଜେଡି ସରକାରରେ ଏ ହେଉଛି ସ୍କୁଲର ଚିତ୍ର। ଏଠି ଯୋଜନା ଆଳରେ ଟଙ୍କା ଆସିଛି, ହେଲେ ହୋଇପାରିନି ସ୍କୁଲର ଉନ୍ନତି। ଖାଲି ଟଙ୍କା ଚଳୁ କରି ମାଲେ ମାଲ ହୋଇଛନ୍ତି ଦୁର୍ନୀତିଗ୍ରସ୍ତ ଅଧିକାରୀ। ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।